ଭଦ୍ରକ ଗେଲପୁର ଠାରେ ଏକ ଗାଡ଼ି ଚୋରି ଘଟଣାର ତଦନ୍ତ କରୁ କରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। ସିସିଟିଭିକୁ ଆଧାର କରି ଚୋରି ଗାଡ଼ିକୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିବା ବେଳେ ଏହି ରାକେଟ ବିଷୟରେ ଜାଣିବାକୁ ପାଇଥିଲା। ଏହି ଘଟଣାରେ ଦୁଇଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମୟୂରଭଞ୍ଜ ଆଉ ଜଣେ ଭଦ୍ରକର ଗେଲପୁର ଅଞ୍ଚଳରୁ ବୋଲି ସୂଚନା ମିଳିଛି। ଏମାନଙ୍କଠାରୁ 10ଟା ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି। ତଦନ୍ତ ଜାରି ରଖିଥିବା ପୋଲିସ କହିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।